ତାର ବେଶୀ ଇଣ୍ଟରେଷ୍ଟ ଅଛି ଅନ୍ ହିଷ୍ଟୋରିକାଲ ବୁକ୍ସ ଆଣ୍ଡ ଅନ୍ ଓଡ଼ିଶା ସେ ଦୁଇଟା ବହି ପାଇଲେ ଗୋଟେ ହେଲା ଚାର୍ଲସ ଆଲେନ୍ ଅନ୍ ଏରିଆନ୍ସ ଆଉ ଗୋଟେ ସିମିଲିପାଲ ଉପରେ ତାର ତାର ଇଣ୍ଟରେଷ୍ଟ ଥିଲା ଆଉ ସେ ବହୁତ ଚାହୁଁଥିଲେ ସେ ପରେ ଆସିବେ ହିଷ୍ଟୋରିକାଲ ବୁକ୍ସ ଅନ୍ ଇଣ୍ଡିଆ ଆଣ୍ଡ ଦ ୱାର୍ଲଡ ଫାର୍ଷ୍ଟ ଥିଲା ସିମିଲିପାଲ ଆଉ ସେକେଣ୍ଡ ଥିଲା ଏରିଆନ୍ସ ଗୋଟେ ଏରିଆନ୍ସ ଯିଏ ଆସିଥିଲେ ଇଣ୍ଡିଆକୁ ବାଇ ଚାର୍ଲସ ଆଲେନ୍ 2500 ଆସିଲେ ଦେଖିଲେ ବାଛିଲେ ସେ କହିଲେ ହଉ ପରେ ଦେଖିବା ଆଉ ଫାର୍ଷ୍ଟ ଟାଇମ୍ ଆଗେ କିନ୍ତୁ ଆସିଛନ୍ତି ଦୋକାନକୁ ବିଜୁ ପଟ୍ଟନାୟକ ଦେବୀ ପଟ୍ଟନାୟକ ସମସ୍ତେ ଆସିଛନ୍ତି ଆଇଏଏସ୍ ତ ସମସ୍ତେ ଆସିଛନ୍ତି ଅନଲିମିଟେଡ୍ ଅନଲିମିଟେଡ୍